ରାତି ପାହିଲେ ଆସିବ 2024 ନିର୍ବାଚନ ଫଳ। ଏନେଇ ଏକାଧିକ ଗଣମାଧ୍ୟମ ପକ୍ଷରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଏହିସବୁ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ଏକ୍ଜିଟ୍ ପୋଲ୍ ନୁହେଁ, ମୋଦି ମିଡିଆ ପୋଲ୍। ଏଭଳି କଟାକ୍ଷ ରାହୁଲ କରିଥିବା ବେଳେ ଓଡ଼ିଶାରେ ବିଜେଡି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଭୁଲ ପ୍ରମାଣିତ ହେବ ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏହାରି ଭିତରେ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ ଏକ୍ଜିଟ୍ ପୋଲ୍ର ଫଳାଫଳ ସତ ହୋଇଥିବା ଦେଖିବାକୁ ମିଳିଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ବିଜେପି 60 ଆସନରୁ 46 ବିଜୟୀ ହୋଇଛି। ନ୍ୟାସନାଲ୍ ପିପୁଲ୍ ପାର୍ଟିକୁ 5, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିକୁ 3, ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳକୁ 2 ଏବଂ କଂଗ୍ରେସ ଦଳକୁ 1 ଆସନ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ୱାଙ୍ଗଲାମ୍ ସୋଭିନ୍ ଖୁନ୍ସା ଆସନରେ ବିଜୟୀ ହୋଇଛନ୍ତି। ଇଣ୍ଡିଆ ଟୁଡେ ଆକ୍ସେସ୍ ମାଇ ଇଣ୍ଡିଆ ସର୍ଭେ ପୂର୍ବାନୁମାନ କରିଥିଲା ଯେ 44 ଆସନ ବିଜେପି ହାତକୁ ଯାଇପାରେ ଏବଂ କଂଗ୍ରେସକୁ ମିଳିପାରେ 1-4 ଆସନ। ଅନ୍ୟପକ୍ଷରେ ଏନ୍ପିପିକୁ 2-6 ଏବଂ ଅନ୍ୟମାନଙ୍କୁ 2-6 ଆସନ ମିଳିପାରେ, ଯାହା ଏକ ପ୍ରକାର ସତ ହୋଇଛି। ସେହିପରି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି। 32 ବିଧାନସଭା ଆସନରୁ 31 ଆସନରେ ବିଜୟ ହାସଲ କରିଛି ଶାସକ ଦଳ। ଇଣ୍ଡିଆ ଟୁଡେ ଆକ୍ସେସ୍ ମାଇ ଇଣ୍ଡିଆର ସର୍ଭେ ଅନୁଯାୟୀ ସିକିମ୍ରେ ଶାସନ ଏସ୍କେଏମ୍କୁ 24-30 ଆସନ ମିଳିବା ନେଇ ଆକଳନ ହୋଇଥିଲା। ବିଜେପିକୁ 2 ଆସନ ଏବଂ ଏସ୍ଡିଏଫ୍ ପ୍ରାୟ 13 ଆସନ ହରାଇ 1-3 ମଧ୍ୟରେ ସୀମିତ ରହିବା ଅନୁମାନ କରାଯାଇଥିଲା, ଯାହା ଏକ ପ୍ରକାର ସତ ହୋଇଛି। ଏଭଳି ସ୍ଥିତିରେ ଓଡ଼ିଶାକୁ ନେଇ ରାଜ୍ୟ ଏବଂ ଜାତୀୟ ଗଣମାଧ୍ୟମଗୁଡ଼ିକ କରିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ କେତେ ସତ, ତାହା ଆସନ୍ତାକାଲି ଅର୍ଥାତ୍ ଜୁନ୍ 4 ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ମୋବାଇଲ୍ ନ୍ୟୁଜ୍, 24x7।